Hello friend, welcome back to my YouTube channel. ମୁଁ ବାସନ୍ତୀ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଚାଲନ୍ତୁ ଦେଖିବା 40 ସାଇଜ୍ ଡବଲ୍ କଟରି ବ୍ଲାଉଜର କଟିଂ। ତ ଏଇ ଭିଡ଼ିଓଟି ମୁଁ ଜଣଙ୍କର ଫରମାଇଶରେ ଆଣିଛି। ତାଙ୍କ ନାଁ ହେଉଛି ବା ତାଙ୍କର ଯେଉଁ ଆଇଡ଼ିର ନାଁ ହେଉଛି, ଯେଉଁ ଆଇଡ଼ିରେ ମୋତେ କମେଣ୍ଟ କରିଥିଲେ, ସେଇଟା ହେଉଛି କୁମୁଦିନୀ ବେହେରା। ତ ଯଦି ଆପଣ ଦେଖୁଛନ୍ତି ମ୍ୟାଡ଼ାମ୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେହେତୁ ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି ଆଉ ଆପଣ ମୋ ଠାରୁ କିଛି ଶିଖିବାକୁ ଚାହୁଁଛନ୍ତି। ସେଥିପାଇଁ ଖାସ୍ କରି ଆଜି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ଅଣାହେଇଛି। ତା ସହିତ ଯେଉଁମାନେ ବିଗନର୍ସ ଅଛନ୍ତି, ତାଙ୍କ ପାଇଁ ବି ଏ ଭିଡ଼ିଓ ବହୁତ ହି ୟୁଜଫୁଲ୍ ହେବ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଆମର ଶାଢ଼ୀରେ ଯେଉଁ ବ୍ଲାଉଜ ପିସ୍ ଅଛି, ସେଇଟା ନେଇଯାଇଛି। ତା ସହିତ ଆମର ଅସ୍ତ୍ର କପଡ଼ା ମୁଁ 1 ମିଟର ନେଇଛି। ଏଇଠି ଦେଖିପାରୁଛନ୍ତି, ତାକୁ ଆମେ ଖୋଲି ନେବା। ଦେଖନ୍ତୁ, ଏଭଳି ଭାବରେ ଆମର ଯେଉଁ ଫୋଲ୍ଡ ହେଇକି ଆସିଥିଲା ଦୋକାନରୁ, ତ ଆମେ ତାର ଅପୋଜିଟ୍ ସାଇଡ଼ରେ ଫୋଲ୍ଡ କରିବା। ଦେଖନ୍ତୁ, ଏଭଳିଆ ଭାବରେ ମୁଁ ଏଇଠି ଫୋଲ୍ଡ କରିକି ନେଉଛି। ଆପଣମାନେ ମଧ୍ୟ ଫୋଲ୍ଡ କରିବେ ଆଉ ଫୋଲ୍ଡେଡ଼ ସାଇଡ଼ଟା ନିଜ ପଟରେ ରଖିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖିବି। ଏଇଠି ମୁଁ 40 ସାଇଜ୍ର ବ୍ଲାଉଜ କଟିଂ କରିବି। ଆପଣ ଏଇଠି ଏଇ ଫର୍ମୁଲାକୁ ଆପ୍ଲାଏ କରି, ଏଇ ମେଥଡ଼କୁ ଆପ୍ଲାଏ କରି ଆପଣ 40ରୁ, ସରି, 28ରୁ ଆରମ୍ଭ କରି 48 ପର୍ଯ୍ୟନ୍ତ ବ୍ଲାଉଜ କଟିଂ କରିପାରିବେ। ତ ଚାଲନ୍ତୁ, ଏଇଠି ଆମର 40 ସାଇଜ୍ ଅଛି। 40କୁ ଆମେ 4ରେ ଡିଭାଇଡ଼ କରିବା। ଆମର ଯେତିକି ହେଉଛି, ସେଇ ଅନୁସାରେ ଆମେ ଏଇଠି ଫୋଲ୍ଡ କରିକି ନେବା କପଡ଼ା। ତ ଏଇଠି ଆମର 10 ଇଞ୍ଚ ଅଛି। ତ ଆପଣ ଯଦି ଏଇଠି ଯେଉଁମାନେ ବି ଭାଗ କରିବାକୁ ଜାଣିନାହାନ୍ତି, ଏମିତି ମେଜରମେଣ୍ଟ ଟେପ୍ଟାକୁ 40ରେ ରଖିବେ, ତାପରେ ଚାରି ଫୋଲ୍ଡ କରି ନେବେ। ଦେଖନ୍ତୁ, ଏଇଠି ବାହାରିଗଲା ଆମର ଚାରି ଭାଗରୁ ଆମେ ଏଇଠୁ ଭାଗେ ନେବା। ଦେଖନ୍ତୁ, ଏଭଳିଆ ଭାବରେ ଏଇଠି ଆମର ଏକ୍ସଟ୍ରା କପଡ଼ା ରହିବା ଦରକାର 2 ଇଞ୍ଚ। ତ ଏଇଠି ମୋର 2 ଇଞ୍ଚ ଏକ୍ସଟ୍ରା ଅଛି, ସେଇ ଅନୁସାରେ ମୁଁ ଏଇଠି ଫୋଲ୍ଡ କରିକି ନେଇଛି। ଆପଣମାନେ ମଧ୍ୟ ଏଇଭଳିଆ ଭାବରେ ମେଜରମେଣ୍ଟ କରିକି ଫୋଲ୍ଡ କରିକି ନେବେ। ୟା ପରେ ଆମେ ତଳେ ସ୍କେଲ୍ ଆଉ ଚକ୍ ସାହାଯ୍ୟରେ ଏଇ କପଡ଼ା ଗୁଡ଼ାକ ଏଭଳିଆ ଭାବରେ ସିଧା କରିକି ନେବା। ତାପରେ ଏବେ ଆମେ ନେବା ବ୍ଲାଉଜର ଲେନ୍ଥ। ତ ଏଇଠି ଆପଣଙ୍କର ହାଇଟ୍ ଆକର୍ଡ଼ିଂ ଆପଣ ଏଇଠି ଲେନ୍ଥ ନେଇ ନେବେ। ଯେତିକି ଆପଣଙ୍କର ମେଜରମେଣ୍ଟରେ ଆସୁଛି, ସେଇ ଅନୁସାରେ। କମ୍ ହାଇଟ୍ ହେଲେ କମ୍ ହେବ ଆଉ ବେଶୀ ହାଇଟ୍ ହେଲେ ଏଇଠି 16 ଇଞ୍ଚ ପର୍ଯ୍ୟନ୍ତ ଯିବ। ତ ଏଇଠି ଆମର ବ୍ଲାଉଜର ଲେନ୍ଥ ଅଛି 14 ଇଞ୍ଚ। ଏଇଠି ମୁଁ 1 ଇଞ୍ଚ ଆଡ଼୍ କରିକି 15 ଇଞ୍ଚରେ ଏଇଠି ଚିହ୍ନ ଦେଇଦେଉଛି। ଆପଣ ସବୁ ସାଇଜ୍ର ବ୍ଲାଉଜ କଟିଂ କଲାବେଳେ 1 ଇଞ୍ଚ ଅଧିକ ନେବେ। ଯେତିକି ବି ଆପଣଙ୍କର ଲେନ୍ଥ ଅଛି, ତାଠାରୁ 1 ଇଞ୍ଚ ଅଧିକ ନେବେ। ୟା ପରେ ସୋଲ୍ଡରକୁ ଏଭଳିଆ ଭାବରେ ଆମେ ସିଧା କରିକି ନେବା। ଦେଖିପାରୁଛନ୍ତି, ସୋଲ୍ଡର ଲାଇନ୍ ଆମର ସିଧା ଅଛି। ତ ଏଇଠି ସୋଲ୍ଡର ଆମର ଅଛି ଫ୍ରେଣ୍ଡ 15 ଇଞ୍ଚ। ତ ଏଇଠି ଦେଖନ୍ତୁ, ମୁଁ 7.5 ଇଞ୍ଚରେ ଏଇଠି ଚିହ୍ନ ଦେବି। ପ୍ରଥମେ ଆମେ ଦୁଇ ଭାଗ କରିବା 15କୁ। ୟା ପରେ ଏଇଠୁ ଆମର 7.5 ଇଞ୍ଚ ଯେଉଁଠି ମାପ ବା ଚିହ୍ନ ଦେଇଛେ, ସେଇଠୁ ଭିତରକୁ ଆମେ 1.5 ଇଞ୍ଚ ଯିବା। ଦେଖନ୍ତୁ, ଆମର ରେଡ଼ି ଲେନ୍ଥ ବାହାରିଲା 6 ଇଞ୍ଚ। ତ ସୋଲ୍ଡରର ଲେନ୍ଥ ଏଇଠି 6 ଇଞ୍ଚ ନେଇଛି। ୟା ପରେ ଆମେ ତଳକୁ ଏଭଳିଆ ଭାବରେ ଗାରକୁ ସିଧା କରି ନେବା। ତ ଆର୍ମ ହୋଲ୍କୁ ବି ଏଇଠି ଆମେ 6 ଇଞ୍ଚ ନେବା। ତା ପୂର୍ବରେ ଏଇଠି ଆର୍ମ ହୋଲ୍ ସାଇଡ଼୍ରେ ଆମେ ସୋଲ୍ଡରକୁ ହାଫ୍ ଇଞ୍ଚ ଡାଉନ୍ କରିବା। ତ ଏଇଠି ଦେଖିପାରୁଛନ୍ତି, ଆମେ କେବଳ ଏଇଠି ହାଫ୍ ଇଞ୍ଚ ଡାଉନ୍ କରିବା, ଯେହେତୁ ଆମର ଡିପ୍ ନେକ୍ ଅଛି। ୟା ପରେ ଆମେ ଆର୍ମ ହୋଲ୍ ଏଇଠି 6 ଇଞ୍ଚ ନେବା। ତ ଏଇଠି ଦେଖିପାରୁଛନ୍ତି, ମୁଁ 6 ଇଞ୍ଚ ନେଇଯାଇଛି। ୟା ପରେ 11କୁ ମଧ୍ୟ ଏଭଳିଆ ଭାବରେ ସିଧା କରିବା। ଏଇଟା ଆମର ଚେଷ୍ଟ ଲାଇନ୍। ତ ଏଇଠି ଚେଷ୍ଟ ମେଜରମେଣ୍ଟ ନେବା। ଆମର 10 ଇଞ୍ଚ ଅଛି, ତ ଏଇଠି ମୁଁ 10 ଇଞ୍ଚ ନେଇଛି। ଆପଣ ଏକ୍ସଟ୍ରା ମାର୍ଜିନ୍ 2 ଇଞ୍ଚ ନେଇପାରନ୍ତି। ମୁଁ କିନ୍ତୁ ଏଇଠି 1.5 ଇଞ୍ଚ ନେଇଛି। ୟା ପରେ ଆମେ ୱେଷ୍ଟ ବା କମରକୁ ଯିବା। କମର ହେଉଛି ଆମର 34 ଇଞ୍ଚ। ତାକୁ 4ରେ ଡିଭାଇଡ଼ କଲେ ଆମର 8.5 ଇଞ୍ଚ ହେଉଛି। ଆଉ ଡଟ୍ସ ପାଇଁ 1 ଇଞ୍ଚ ଆଉ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ନେଇକି ଏଭଳିଆ ଭାବରେ ଗାର ଗୁଡ଼ାକ ସିଧା କରିକି ନେବା। ଏଇଠି ଦେଖନ୍ତୁ, ମୁଁ ସିଧା କରିକି ନେଇଛି। ୟା ପରେ ଚାଲନ୍ତୁ ଯିବା, ଆର୍ମହୋଲ୍ର ସେପ୍ ଦେବା। ଏଇଠି ମୁଁ ଆର୍ମହୋଲ୍ ନେଇଛି 1.5 ଇଞ୍ଚ। ତାପରେ ଏଇଠୁ ସୋଲ୍ଡରରୁ ତଳକୁ ଆମେ ଏଭଳିଆ ଭାବରେ ମେଜରମେଣ୍ଟ ଟେପ୍ଟାକୁ ଭାଙ୍ଗିଦେବା, ମାନେ ଦୁଇ ଭାଗ କରିଦେବା। ତାପରେ ଯେତିକି ହେଉଛି ସେଇଠି ଚିହ୍ନ ଦେଇ ଏଭଳିଆ ଭାବରେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ତ ଏଇଠି ଦେଖନ୍ତୁ, ହାଲକା ହାତରେ ଏଭଳିଆ ଭାବରେ ଆର୍ମ ହୋଲ୍ର ସେପ୍ ଦେବେ। ତ ଏଇଠି ତଳକୁ ଟିକେ ଆମେ 0.25 ଇଞ୍ଚ ଡାଉନ୍ କରିବା। ୟା ପରେ ଏଇଠି ଆମର ବ୍ୟାକ୍ ନେକ୍ର ଚଉଡ଼ା ମୁଁ 3 ଇଞ୍ଚ ରଖିଛି। ତାପରେ ଏଇଠି ଆମର ଯେଉଁ ପଛପଟେ ଆମର ଯେତିକି ଉଷାର ଦରକାର, ଯେତିକି ଆମେ ରଖିବା, ସେଇ ଅନୁସାରେ ମୁଁ ଏଇଠି 4.5 ଇଞ୍ଚ ନେଉଛି। ଆମର ରେଡ଼ି ହେବ 4 ଇଞ୍ଚରେ। ତ ଏଇଠି ଦେଖନ୍ତୁ, ଗାରକୁ ଏଭଳିଆ ଭାବରେ ସିଧା କରିକି ନେଇଛି। ଏଇଠି ଆପଣଙ୍କ ଆକର୍ଡ଼ିଂରେ ଯେତିକି ସ୍ପ୍ରେଡନେସ୍ ବଢ଼େଇବାକୁ ଚାହୁଁଛନ୍ତି, ସେତିକି ନେବେ। ମୁଁ ଏଇଠି 4 ଇଞ୍ଚ ନେଇଛି। ତାପରେ ଏଭଳିଆ ଭାବରେ ବକ୍ସଟିଏ ରେଡ଼ି କରିଛି। ଏଇଠି ନିଜ ହିସାବରେ ଆପଣ ଆପଣଙ୍କର ପ୍ୟାଟର୍ନ ଡ୍ର କରିବେ। ମୁଁ ଏଇଠି ଡିଜାଇନ ବନେଇବି, ସେଥିପାଇଁ କିଛି ପ୍ୟାଟର୍ନ ଡ୍ର କରିନାହିଁ। ୟା ପରେ ସୋଲ୍ଡରକୁ ଡାଉନ୍ କରିକି ନେଇଛି। ଆଉ ତାପରେ ଆମେ ଏଇଠି ବ୍ୟାକ୍ ପାର୍ଟରେ ଯେଉଁ ପ୍ଲିଟ୍ସ ଦେବା, ସେଥିପାଇଁ ମୁଁ ଚଉଡ଼ା ନେଇଛି 4 ଇଞ୍ଚ ଆଉ ଉପରକୁ ମଧ୍ୟ ମୁଁ 4 ଇଞ୍ଚରେ ନେଇଯାଉଛି। ଦେଖିପାରୁଛନ୍ତି, 4 ଇଞ୍ଚରେ ନେଇକି ଦୁଇ ପଟ ସାଇଡ଼କୁ ହାଫ୍ ହାଫ୍ ଇଞ୍ଚ ଆମେ ନେବା। ୟା ପରେ କମର ସାଇଡ଼କୁ ଆମେ ହାଫ୍ ଇଞ୍ଚ ଉପରକୁ ଉଠେଇବା। ଏଇଟା ଏଇଥିପାଇଁ ଉଠା ହେଇଛି, ଆମର ଆର୍ମହୋଲ୍ ତଳେ ବା କାଖ ତଳେ କପଡ଼ା ଯେମିତି ଜମିକି ନ ରହିବ। ତାପରେ ଏବେ ଚାଲନ୍ତୁ, ଯେମିତି ଆମେ ଏଇଠି ମାର୍କିଂ କରିକି ନେଇଛେ, ସେଭଳିଆ ଭାବରେ ଏଇଠି କଟିଂ କରିକି ନେବା। ତ ଏଇଠି ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ତା ସହିତ ୟାର ଷ୍ଟିଚିଂ ଭିଡ଼ିଓ ମଧ୍ୟ ମୁଁ ଛାଡ଼ିବି, ତ ଆପଣମାନେ ତାର ଷ୍ଟିଚିଂ ଭିଡ଼ିଓ ମଧ୍ୟ ଭଲ ଭାବରେ ଦେଖନ୍ତୁ। ଆପଣମାନେ ଭଲ ଭାବରେ କଟିଂ ଏବଂ ଷ୍ଟିଚିଂ କରିପାରିବେ। ତ ୟା ପରେ ଚାଲନ୍ତୁ, ଆମେ ଫ୍ରଣ୍ଟ ପାର୍ଟ ପାଇଁ କପଡ଼ା ଫୋଲ୍ଡ କରିକି ନେବା। ଏଇଠି ଦେଖନ୍ତୁ, ମୁଁ ଏକ୍ସଟ୍ରା 2 ଇଞ୍ଚ ଆହୁରି କପଡ଼ା ବଢ଼େଇକି ମୁଁ ଏଭଳିଆ ଭାବରେ ଫୋଲ୍ଡ କରିଛି। ତାପରେ ଏବେ ଆମେ ଏଇଠି 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଏ ଚିହ୍ନ ଏଇଥିପାଇଁ ଦେଉଛି, ଆମର କଟୁରୀ ପାଇଁ ଦରକାରରେ ପଡ଼ିବ। ତ ଏଇଠି ଦେଖନ୍ତୁ, ଏମିତି ତିନି ଜାଗାରେ ମୁଁ 2 2 ଇଞ୍ଚ କରିକି ନେଇଯାଇଛି। ତାପରେ ସ୍କେଲକୁ, ସରି, ସ୍କେଲ ସାହାଯ୍ୟରେ ଆମେ ଏ ଚିହ୍ନ ଗୁଡ଼ାକ ଜଏଣ୍ଟ କରିକି ନେବା ବା ଏଇଠି ଆମେ ସିଧା ଗାର ଟାଣି ନେବା। ଦେଖିପାରୁଛନ୍ତି, ଏଇଠି ଗାରଟା ଆମର ସିଧା ହେଇଯାଇଛି। ୟା ପରେ ଏ ଉପରେ ଗୋଟେ କଟ୍ ଅଛି, ତା ତଳେ ଆମେ ଗାରକୁ ଆଉ ଗୋଟେ ସିଧା କରିକି ନେବା। ଯାହାଫଳରେ ଆମର କଟ୍ ଷ୍ଟେପ୍ ପଡ଼ୁଛି, ସେଥିପାଇଁ ମୁଁ ଏଇଟାକୁ ଅଲଗା କରିକି ନେଲି। ଏବେ ଚାଲନ୍ତୁ, ବ୍ୟାକ୍ ପାର୍ଟକୁ ତା ଉପରେ ବା ଏଇ ଯେଉଁ ଆମେ ଦୁଇଟା ଗାର ପକେଇଛେ ଏପଟେ ସେପଟେ, ସେଇ ଭିତରେ ରଖିକି ଆଜ୍ ଇଟ୍ is ଆମେ ଡ୍ର କରିକି ନେବା। ଯେ ଭଳିଆ ଭାବରେ ଆମେ ବ୍ୟାକ୍ ପାର୍ଟକୁ କଟିଂ କରିଥିଲେ, ବାସ୍ ସେଭଳିଆ। ତାପରେ ତଳେ ଯେତିକି ଲେନ୍ଥ ଅଛି, ତାର ଚିହ୍ନ ଦେଇଦେବା। ଆଉ ଏପଟେ ଯେଉଁ ଆମେ ନେକ୍ ଲାଇନ୍ର ଚଉଡ଼ା ନେଇଥିଲେ, ତାର ମଧ୍ୟ ଚିହ୍ନ ଦେଇଦେବା। ୟା ପରେ ଆମେ ସିଧା ଯିବା ସୋଲ୍ଡରକୁ। ତ ସୋଲ୍ଡର ଆମେ ଆଗେ ମେଜରମେଣ୍ଟ କରି ନେବା, ଆମର ଠିକ୍ଠାକ୍ ଅଛି କି ନାହିଁ। ତ ଏଇଠି ମୋର ଠିକ୍ଠାକ୍ ଅଛି। ୟା ପରେ ଆମେ ଆର୍ମ ହୋଲ୍ର ଯେଉଁ ଲାଇନ୍ଟାକୁ ସିଧା ଏମିତି ଡ୍ର କରିକି ନେବା। ୟା ପରେ ଯେତିକି ଆମେ ବ୍ୟାକ୍ ସାଇଡ଼୍ରେ ଡାଉନ୍ କରିଥିଲେ, ଏଇଠି ମଧ୍ୟ ସେମ୍ ଡାଉନ୍ କରିବା। ଆଉ ଆର୍ମ ହୋଲ୍ ଆମେ 6 ଇଞ୍ଚ ନେଇଥିଲେ ବ୍ୟାକ୍ ପାର୍ଟରେ, ଏଇଠି ମଧ୍ୟ 6 ଇଞ୍ଚ ନେଇକି ଏଭଳିଆ ଭାବରେ ଗାରକୁ ସିଧା କରିକି ନେବା। ତ ଏଇଠି ଗାରକୁ ସିଧା କରିକି ନେଲା ପରେ ଆମେ ଏଇଠି ଦେଖନ୍ତୁ କ'ଣ କରିବା। ଏଭଳିଆ ଭାବରେ ମେଜରମେଣ୍ଟ ଟେପ୍ଟାକୁ ରଖିକି ଏଇଠି ଫୋଲ୍ଡ କରିବା ବା ମଧ୍ୟମ ବାହାର କରିବା। ଏଇଠି ବାହାରିଲା ପରେ ଏଇଠୁ ଭିତରକୁ ଆମେ ହାଫ୍ ଇଞ୍ଚରେ ଗୋଟେ ଚିହ୍ନ ଦେବା। ୟା ପରେ ସ୍କେଲକୁ ଏଭଳିଆ ଭାବରେ ତିର୍ଛା ରଖିକି ଆମେ ଏଭଳିଆ ଭାବରେ ଗାର ଟାଣିବା। ଏଇଠି ଗାର ଟାଣି ନେଇଛି। ୟା ପରେ ଦେଖନ୍ତୁ, ଏଇଠି ହାଫ୍ ଇଞ୍ଚ ଭିତରକୁ ଆମେ ଘେରାଇ ଦେଇକି ଏଭଳିଆ ଭାବରେ ଆର୍ମ ହୋଲ୍ର ସେପ୍ ଡ୍ର କରିବା। ଏଇଟା ଆମର ହେଉଛି ଭିତର ପଟକୁ ହାଫ୍ ଇଞ୍ଚ ରହିଯାଇଛି। ତ ଏଇଟା ହେଉଛି ଆମର ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍। ୟା ପରେ ଆମେ ସୋଲ୍ଡରକୁ ଏଭଳିଆ ଭାବରେ ଯୋଡ଼ି ନେବା, ଯୋଉଟାକି ସୋଲ୍ଡର ସଡ଼କ ଆମର। ତାପରେ ଆମେ ଯେଉଁ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ନେଇଥିଲେ, ତାକୁ ଏଇଠି ଅଲଗା କରିକି ନେବା। ୟା ପରେ ଆମେ ଟକ୍ସ ପଏଣ୍ଟ ନେବା। ଏଇଠି 11.5ରେ ମୁଁ ନେଉଛି, ଆପଣ ଚାହିଁଲେ 11 ଇଞ୍ଚରେ ବି ନେଇପାରନ୍ତି। ଏଇଠି ଆମର 10.5ରେ ଟକ୍ସ ପଏଣ୍ଟ ଥିଲା, ତ ମୁଁ 1 ଇଞ୍ଚ ଏକ୍ସଟ୍ରା ନେଇକି 11.5ରେ ନେଇଯାଇଛି। ୟା ପରେ ଆମେ ଚାଲନ୍ତୁ ନେକ୍ ଲାଇନ୍ର ଲେନ୍ଥ ନେବା। ଏଇଠି ମୁଁ 7 ଇଞ୍ଚ ନେଉଛି, ତ ଆମର 6.5 ଇଞ୍ଚରେ ରେଡ଼ି ହେବ। ତ ଏଇଭଳିଆ ଭାବରେ ଦେଖନ୍ତୁ, ବକ୍ସଟିଏ ରେଡ଼ି କରିକି ଆମେ ଏଇଠି ରାଉଣ୍ଡ ସେପ୍ ଦେବା। ତ ଏଇଠି ଯେତେବେଳେ ଆମେ ଡବଲ କଟରି ବ୍ଲାଉଜ କଟିଂ କରୁଛେ, ଏଇଠି ଆଉ କୌଣସି ଅଲଗା ସେପ୍ ହେଇପାରିବନି। ତ ଏଇଠି ମୁଁ ରାଉଣ୍ଡ ସେପ୍ ଦେଇଦେଇଛି। ୟା ପରେ ଦେଖନ୍ତୁ, ଏଇଠୁ ଏଇଠିକି ମେଜରମେଣ୍ଟ କରିବା। ଯେତିକି ହେଉଛି, ମୋର ଏଇଠି 10 ଇଞ୍ଚ ହେଉଛି, ତାକୁ ଆମେ ତିନି ଭାଗ କରିବା। ନହେଲେ ତ ଏଭଳିଆ ଭାବରେ ମେଜରମେଣ୍ଟ ଟେପ୍ଟାକୁ ତିନି ଫୋଲ୍ଡରେ ଫୋଲ୍ଡ କରିବେ। ଯେତିକି ହେଉଛି, ଏଇଠୁ ଗୋଟିଏ ଭାଗ ନେବେ। ତ ଏଇଠି ମୋର 3.25 ଇଞ୍ଚ ହେଉଛି, ସେଇ ଅନୁସାରେ ମୁଁ ଚିହ୍ନ ଦେଇଛି। ୟା ପରେ ଏଇଠୁ ଆମେ ଆଉ ଥରେ ମେଜରମେଣ୍ଟଟାକୁ ଏଭଳିଆ ଭାବରେ ରଖିକି ଆମେ ଏଇଟାକୁ ଦୁଇ ଭାଗ କରିବା। ସେଇଠି ମଧ୍ୟ ମୁଁ ଚିହ୍ନ ଦେଇଛି। ୟା ପରେ ଏଇଠୁ ଦେଖନ୍ତୁ, ତଳକୁ ଆମେ ହାଫ୍ ଇଞ୍ଚ ଯିବା ଆଉ ଉପରକୁ ଏଇଠି 1 ଇଞ୍ଚ ଯିବା। ଦେଖିପାରୁଛନ୍ତି, ଏଭଳିଆ ଭାବରେ ଏ ମୁଣ୍ଡକୁ ମଧ୍ୟ ତଳକୁ 1 ଇଞ୍ଚ ଆଉ ଉପରକୁ 1 ଇଞ୍ଚ। ତ ଏପଟେ ସାଇଡ଼ରେ ତଳକୁ 1 ଇଞ୍ଚ, ଉପରକୁ 1 ଇଞ୍ଚ ଆଉ ଆରପଟେ ସାଇଡ଼ରେ ହାଫ୍ ଇଞ୍ଚ ଆଉ ଉପରକୁ 1 ଇଞ୍ଚ, ଏଭଳିଆ ଭାବରେ ନେଇକି ସ୍କେଲ୍ ସାହାଯ୍ୟରେ ଏଭଳିଆ ଭାବରେ ଗାର ଗୁଡ଼ାକ ବା ଚିହ୍ନ ଗୁଡ଼ାକ ଯୋଡ଼ି ନେବା। ଆପଣ ଚାହିଁଲେ ହାଲକା ହାତରେ ୟାକୁ ଯୋଡ଼ି ନେଇପାରନ୍ତି। ୟା ପରେ ଏଇଠି ଆମେ ହାଲକା ହାତରେ ଏଭଳିଆ ଭାବରେ ଗୋଲେଇ ସେପ୍ ଦେଇଦେବା, ଯାହାଫଳରେ ଆମର ଷ୍ଟିଚିଂ ବେଳେ ଭଲ ଭାବରେ ବସିବ। ଏବେ ଚାଲନ୍ତୁ, ଆର୍ମହୋଲ୍ ସାଇଡ଼ରୁ ଏପଟକୁ ଆମେ 2.5 ଇଞ୍ଚରେ ଚିହ୍ନ ଦେବା ଆଉ ଏଇଠି ନେକ୍ ଲାଇନ୍ ସାଇଡ଼ରେ ଉପରକୁ ଆମେ 1 ଇଞ୍ଚ ଦେଇକି ଏଭଳିଆ ଭାବରେ କାଟୁରୀର ସେପ୍ ଡ୍ର କରିବା। ଏଇଠି ଦେଖନ୍ତୁ, ମୁଁ ଡ୍ର କରିକି ନେଇଛି। ଏପଟକୁ ହାଫ୍ ଇଞ୍ଚ ଏକ୍ସଟ୍ରା ବଢ଼େଇକି ଏଭଳିଆ ଭାବରେ ଆମେ ଏଇଠି ଜଏଣ୍ଟ କରିବା। ଏଇଠି ଦେଖିପାରୁଛନ୍ତି, ଏଇଟା ଫାଷ୍ଟ କଟରୀଟା ଆମର ପରଫେକ୍ଟଲି ଏଇଠି ରେଡ଼ି ହେଇଗଲା। ଦେଖିପାରୁଛନ୍ତି, ମୁଁ ଏଇଠି ଲେଖି ନେଉଛି କଟରୀ ନମ୍ବର 1। ତ ଏଇଟାକୁ ନେଇକି ଆମେ କୌଣସି ଏକ୍ସଟ୍ରା ପେପରରେ କଟିଂ କରିବାନି। ତ ଏଇଠି ପୁରା ପରଫେକ୍ଟଲି ଆମର କଟରୀଟା ରେଡ଼ି ହେଇଗଲା। ୟା ପରେ ସେକେଣ୍ଡ କଟରୀ ପାଇଁ ତଳକୁ ଆମେ ସିଧା 4 ଇଞ୍ଚରେ ଏଇଠି ଚିହ୍ନ ଦେଇଦେବା ଆଉ ଗାରକୁ ସିଧା କରିଦେବା। ତ ଏଇଠି ଦେଖିପାରୁଛନ୍ତି, ମୁଁ ଗାରକୁ ସିଧା କରିକି ନେଇଛି। ୟା ପରେ ଏଇଟାକୁ ମଧ୍ୟ ଏଭଳିଆ ଭାବରେ ସିଧା କରିକି ନେବା। ୟା ପରେ ଆମେ ଏପଟକୁ ହାଫ୍ ଇଞ୍ଚ ଉଠେଇବା। ଏଇଠି ଆମେ କର୍ଭ ସେପ୍ରେ ଯୋଡ଼ିଦେବା। ଦେଖିପାରୁଛନ୍ତି, ଏଭଳିଆ ଭାବରେ ଆମେ କର୍ଭ ସେପ୍ରେ ଯୋଡ଼ିଦେବା। ୟା ପରେ ଏଇଠୁ ତଳକୁ ଆହୁରି ହାଫ୍ ଇଞ୍ଚକୁ ଯିବା। ୟା ପରେ ଏପଟକୁ ମଧ୍ୟ ଆମେ ଏଭଳିଆ ଭାବରେ ତିର୍ଛା ଲାଇନ୍ ଡ୍ର କରିବା। ୟା ପରେ ଏଇଠି ଆମେ ଦେଖନ୍ତୁ, ଆମର ହେଇଗଲା ଏସ୍ ପଟି ଆଉ ଏସ୍ ପଟି ସହିତ ଆମର କଟରୀ ନମ୍ବର 2 ମଧ୍ୟ ଏଇଠି ରେଡ଼ି ହେଇଯାଇଛି। ତ ଦେଖିପାରୁଛନ୍ତି, ଏଭଳିଆ ଭାବରେ ଆମର କଟରୀ ନମ୍ବର 1 ଆଉ 2 ରେଡ଼ି ହେଇଗଲା। ୟା ପରେ ଆମର ବାକି ଅଛି ଆମର ବେଲ୍ଟ ପାଇଁ। ତ ଏଇଠି ବେଲ୍ଟ ପାଇଁ ଆମେ ତଳକୁ ଯିବା 4.5 ଇଞ୍ଚ। ଏଇଠି ଦେଖନ୍ତୁ, 4.5 ଇଞ୍ଚ ଆମର ସବୁ ବ୍ଲାଉଜ ପାଇଁ ଆମେ ନେଇପାରିବା। ଏପଟକୁ ଆମେ 4 ଇଞ୍ଚରେ ଚିହ୍ନ ଦେଇ ଆମେ ଗାରକୁ ଏଭଳିଆ ଭାବରେ ସିଧା କରିକି ନେବା। ଦେଖିପାରୁଛନ୍ତି। ୟା ପରେ କ'ଣ କରିବା? ଏଇଠି ଯେଉଁ ଆମେ ଏକ୍ସଟ୍ରା ମାର୍ଜିନ୍ ନେଇଥିଲେ, ସେଇଠୁ ଭିତରକୁ ଦେଖନ୍ତୁ, 11.5 ଇଞ୍ଚ ହେଉଛି। ଆମେ 11.5 ଇଞ୍ଚରେ ନ ନେଇକି ଏଇଠି ଆମେ 11 ଇଞ୍ଚରେ ନେବା, ଯେଉଁଟାକି ଆମେ ହାଫ୍ ଇଞ୍ଚ ଏଇଠି ମାଇନସ୍ କରିଛେ। ଆପଣ ଚାହିଁଲେ 1 ଇଞ୍ଚ ମାଇନସ୍ କରିପାରନ୍ତି। ୟା ପରେ ଆମେ ଏଇଠି କର୍ଭ ସେପ୍ ଟିକେ ଦେଇଦେବା, ଯାହାଫଳରେ ଆମର ଫିଟିଂଟା ଭଲ ଭାବରେ ଆସିବ ଆଉ କପଡ଼ା ଭଲରେ ବସିପାରିବ। ତ ଏଇଠି ଦେଖନ୍ତୁ, ଏଭଳିଆ ଭାବରେ ଆମର ସବୁ ପାର୍ଟସର ମେଜରମେଣ୍ଟ ନେବା ଏବଂ ମାର୍କିଂ କରିବା ଏଇଠି ସମାପ୍ତ ହେଇଯାଇଛି। ଚାଲନ୍ତୁ, ଯେଭଳିଆ ଭାବରେ ଆମେ ଏଇଠି ମାର୍କିଂ କରିଛେ, ସେଇଭଳିଆ ଭାବରେ ଆମେ କଟିଂ କରିକି ନେଇଯିବା। ତ ଏଇଠି କଟିଂକୁ ବି ଆପଣମାନେ ଭଲ ଭାବରେ ଧ୍ୟାନର ସହକାରେ ଦେଖନ୍ତୁ, ଯାହାଫଳରେ ଆପଣ ଯେତେବେଳେ କଟିଂ କରିବେ, ସେତେବେଳେ କୌଣସି ଭୁଲ ଆପଣଙ୍କ ଦ୍ୱାରା ହେବନି। ତ ଏଭଳିଆ ଭାବରେ ଆମର କଟିଂ କମ୍ପ୍ଲିଟ୍ ହେବ। ଏଇଠି ମୁଁ ଫୁଲ୍ କଟିଂ ଆପଣମାନଙ୍କୁ ବତେଇଛି। ତ ସେଇଭଳିଆ ଭାବରେ ଆପଣ ପ୍ରଥମେ ପ୍ୟାଟର୍ନ ଡ୍ର କରିକି ନେବେ, ତାପରେ ଆପଣଙ୍କ ପ୍ୟାଟର୍ନ ଅନୁଯାୟୀ କଟିଂ କରିକି ନେବେ। ତ ଏଇଠି ଦେଖିପାରୁଛନ୍ତି, ଯେଉଁଗୁଡ଼ାକ ଆମର ଦରକାର ହେବନି, ତାକୁ ମୁଁ ଅଲଗା କରିକି ନେଉଛି ଆଉ ଯେଉଁଟା ଆମର ଦରକାର ପାଇଁ ମୁଁ ତାକୁ ଗୋଟେ ଜାଗାରେ ରଖି ନେଉଛି। ତ ଏଇଠି ଦେଖିପାରୁଛନ୍ତି, ଏସ୍ ପଟିକୁ ଆମେ ପ୍ରଥମେ ଏଇଠି ବାହାର କରିକି ନେଇଛେ। ୟା ପରେ ଏଇଠି କଟରୀ ନମ୍ବର 1କୁ ବାହାର କରିବା। ତ ଏଇଠି କଟିଂ କରିବା ବହୁତ ହି ସହଜ। ତାପରେ କଟରୀ ନମ୍ବର 2କୁ ଏଭଳିଆ ଭାବରେ ଆମେ ଏଇଠି କଟିଂ କରିକି ବାହାର କରିବା। ଏଇଠି ଯେଉଁ ମଝିରେ ଯେଉଁ କପଡ଼ା ଥିଲା, ତାକୁ ମୁଁ କାଟିକି ଅଲଗା କରିକି ନେଇଛି। ଏଭଳିଆ ଭାବରେ ଏଇଠି ଆମର କଟିଂଟା କମ୍ପ୍ଲିଟ୍ ହେଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ବି ନୂଆ କରି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତୁରନ୍ତ ନୋଟିଫିକେସନ୍ଟିଏ ପହଞ୍ଚିଯିବ। ତ ଏଭଳିଆ ଭାବରେ ଆମର ସବୁ ପାର୍ଟସର କଟିଂ ସମାପ୍ତ ହେଇଯାଇଛି। ୟା ପରେ ଚାଲନ୍ତୁ, ଆମେ ସ୍ଲିଭ୍ସକୁ କଟିଂ କରିବା। ସେଥିପାଇଁ ଏଇଠି ମୁଁ ବ୍ୟାକ୍ ପାର୍ଟସର ଆର୍ମହୋଲ୍ ଏଇଠି ମେଜରମେଣ୍ଟ କରି ନେଉଛି। ଦେଖନ୍ତୁ, ଏଇଠି ଆମର ହେଉଛି 8.75 ଇଞ୍ଚ। ତ ୟା ପରେ ଏଇଠି ମୁଁ କପଡ଼ାକୁ ଚାରି ଫୋଲ୍ଡ କରିକି ନେଇଛି। ଏଭଳିଆ ଭାବରେ ଏଇଠି ଆମର ଏକାଥରକେ ଦୁଇଟା ଯାକ ସ୍ଲିଭ୍ସ ଆମର ବାହାରିବ। ତ ଏଇଠି ଦେଖନ୍ତୁ, ଏଇଟାକୁ ଯେଉଁ ତଳେ ଆମର କପଡ଼ା ଏପଟ ସେପଟ ଅଛି, ତାକୁ ମଧ୍ୟ ସିଧା କରିକି ନେଉଛି। ଏଇଠି ଆମର ସ୍ଲିଭ୍ସର ଲେନ୍ଥ ରହିବ ରେଡ଼ି ଲେନ୍ଥ 7 ଇଞ୍ଚ। ତ 8 ଇଞ୍ଚରେ ମୁଁ ଚିହ୍ନ ଦେଇଦେଉଛି, ଏକ୍ସଟ୍ରା 1 ଇଞ୍ଚ ନେଇକି ଏଇଠି ନେଇଛି। ତ ଏଇଠି ଦେଖନ୍ତୁ, ଗାରକୁ ସିଧା କରିକି ନେଇଛି। ୟା ପରେ ଆମେ ଯେଉଁ ବ୍ୟାକ୍ ପାର୍ଟସର ଆର୍ମହୋଲ୍ ମେଜରମେଣ୍ଟ କରିଥିଲେ, ଏଇଠି ତାହା ନେବା 8.75 ଇଞ୍ଚ। ୟା ପରେ ଏକ୍ସଟ୍ରା ମାର୍ଜିନ୍ ଏଇଠି ମୁଁ ନେଇଛି 1.25 ଇଞ୍ଚ। ତାପରେ ତଳକୁ ଏଭଳିଆ ଭାବରେ ଯେଉଁଠି ଏକ୍ସଟ୍ରା ନେଇଛେ, ଗାରଟାକୁ ତଳକୁ ଏଭଳିଆ ଭାବରେ ସିଧା କରିକି ନେବା। ୟା ପରେ ତଳକୁ ଆମେ 3 ଇଞ୍ଚରେ ନେବା। ଏଇଠି ଯେହେତୁ 7 ଇଞ୍ଚରେ ରେଡ଼ି ହେଉଛି, ସେଥିପାଇଁ ମୁଁ ଏଇଠି 3.25 ଇଞ୍ଚରେ ନେଇଛି। ଆଉ ଏଇଠି ଟିକେ ଗ୍ୟାପ୍ସ ନେବା ଉପରେ 1.5 ଇଞ୍ଚ। ତାପରେ ଗାରକୁ ଏଭଳିଆ ଭାବରେ ତେରଛା ଏଇଠି ଡ୍ର କରିକି ନେବା। ଏଇଠୁ ଉପରକୁ 2.5 ଇଞ୍ଚରେ ଏମିତି ଚିହ୍ନ ଦେବା। ତାପରେ ଏଇଠି ସ୍ଲିଭ୍ସର ପାଟର୍ନ ଆମେ ଡ୍ର କରିବା। ଦେଖିପାରୁଛନ୍ତି, ଏଭଳିଆ ଭାବରେ ମୁଁ ସ୍ଲିଭ୍ସର ପାଟର୍ନ ଡ୍ର କରିଛି। ଏଇଠି ଆର୍ମହୋଲ୍ ଆମେ ମେଜରମେଣ୍ଟ କରିବା। ଦେଖନ୍ତୁ, 8.5 ଇଞ୍ଚ ହେଉଛି। ତ ସେଭଳିଆ ଭାବରେ ଏଇଠି ଆମେ ମେଜରମେଣ୍ଟ କରିକି ନେବା। ଯେଉଁଠି 8.5 ଇଞ୍ଚ ହେଉଛି, ସେଠି ଆମେ ଗୋଟେ ଚିହ୍ନ ଦେବା। ତ ଏଇଠି ଦେଖନ୍ତୁ, ଏଭଳିଆ ଭାବରେ ମୁଁ ଚିହ୍ନ ଦେଇଦେଇଛି। ୟା ପରେ ତଳେ ଆମର ଗଲେଇ ବା ମହରିର ଗଲେଇ ଏଇଠି ଆମର 13 ଇଞ୍ଚ ଅଛି, ତ 6.5 ଇଞ୍ଚରେ ମୁଁ ନେଇଛି। ୟା ପରେ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ନେଇକି ଏଭଳିଆ ଭାବରେ ଗାରକୁ ତିର୍ଛା ଯୋଡ଼ି ନେଇଛି। ୟା ପରେ ଚାଲନ୍ତୁ ୟାକୁ କଟିଂ କରିକି ନେବା। ଏଭଳିଆ ଭାବରେ ଆମର ସବୁ ପାର୍ଟସର କଟିଂ ଏଇଠି କମ୍ପ୍ଲିଟ୍ ହେଇଛି। ଏବେ ୟାକୁ ନେଇ ଆମେ ମେନ୍ କପଡ଼ା ଉପରେ ଆଜ୍ it is ବସେଇକି ଆମେ କଟିଂ କରିକି ନେଇଯିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ କେବଳ କଟିଂର ଭିଡ଼ିଓ ମୁଁ ଦେଇଛି। ଦେଖା ହେବା ନେକ୍ସଟ ଷ୍ଟିଚିଂ ଭିଡ଼ିଓ ସହିତ। ତ ଏଇଠି ଆମର ସ୍ଲିଭ୍ସର କଟିଂ ସହିତ ସବୁ ପାର୍ଟସର କଟିଂ କମ୍ପ୍ଲିଟ୍ ହେଇଯାଇଛି। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓକୁ ଏଇଟାରେ ସମାପ୍ତ କରୁଛି। ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।